ଆଜି ହେଉଛି ସୁଦଶା ବ୍ରତ। ଭିଡ଼ିଓଟି ଛାଡ଼ିବା ପାଇଁ ମୋତେ ଟିକେ ଡେରି ହେଇଗଲା। ସକାଳୁ ସକାଳୁ ଗାଧୋଇ ପାଧୋଇ ମୁଁ ଚାଲି ଯାଇଥିଲି ବାରିପଟକୁ ଯାଇ କିଛି ଫୁଲ ତୋଳି ନେଇ ଆସିଥିଲି। ଏପଟେ ଭୋଗରାଗ ସଜାଡ଼ି ଦେଇ ଦୀପ ଦୁଇଟି ମଧ୍ୟ ସଜାଡ଼ି ଦେଇଥିଲି। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଜଗନ୍ନାଥ ମନ୍ଦିରରେ। ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରି ମୁଁ ଉପରକୁ ଚାଲି ଯାଇଥିଲି। ଉପରକୁ ଯାଇ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ପ୍ରଣାମ କରି ନେଇଥିଲି। ତାପରେ ମୁଁ ଯାଇ ପହଞ୍ଚି ଯାଇଥିଲି ମା ଲକ୍ଷ୍ମୀଙ୍କ ପାଖରେ। ମାଙ୍କ ପାଖରେ ପହଞ୍ଚିଲା ବେଳକୁ ଭୋଗ ଆରମ୍ଭ ହୋଇଯାଇଥିଲା ଏବଂ ମୁଁ କିଛି ସମୟ ବସିଲା ପରେ ମୋ ପୂଜା ମଧ୍ୟ ଶେଷ ହୋଇଯାଇଥିଲା। ତାପରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପଟିଏ ଜାଳି ଦେଇ ମାଙ୍କ ପାଖରେ ଗୋଟେ ଦୀପ ଜାଳି ଦେଇଥିଲି। ତାପରେ ମୁଣ୍ଡିଆ ମାରି ମୁଁ ତଳକୁ ଚାଲି ଆସିଥିଲି। ଆପଣମାନେ ତ ଜାଣିଥିବେ, ମନରେ ଯେତେ ଦୁଃଖ ଥାଉ ପଛେ ଏମିତି ଠାକୁରଙ୍କ ଜାଗାକୁ ଗଲେ ସବୁ ଦୁଃଖ କୁଆଡ଼େ ଉଭେଇଯାଏ। ମୋର ତ ରହିବା ପାଇଁ ଇଚ୍ଛା ଥିଲା, ହେଲେ ଶ୍ରୀ କାନ୍ଦିବାରୁ ମୁଁ ଫେରି ଆସିଥିଲି। ଘରକୁ ଆସି ଅଳତା ଲଗେଇ ଦେଇଥିଲି ଆଉ ଦିହିପରେ କିଛି ସୁଜି ଖାଇ ଦେଇଥିଲି। ତାପରେ ଝିଅକୁ କିଛି ସମୟ ଖେଳେଇ ଦେଇଥିଲି। ରହିଲି। ଜୟ ଜଗନ୍ନାଥ।